हेलो फ्रेंड्स, नमस्कार। आज आपण एक्स सर्विसमैन कंट्रीब्यूटरी हेल्थ स्कीम डिपार्टमेंट ऑफ ईएसडब्ल्यू मिनिस्ट्री ऑफ डिफेंस तरफ किसी वैकेंसीज बाहर कौन सब वैकेंसीज बाहर जानवा वीडियो आरंभ करने पूर्व मुझको रिक्वेस्ट कर चैनल को एपर्यंत सब्सक्राइब करना चाहिए सब्सक्राइब कर दिखाँ बेल बटन को दबाई दिखाँ जोद्वारा जिते भी वीडियो अपलोड करी सर्वप्रथम आपारे आम डेली बेसीस जॉब अपडेट वीडियो अपलोड करूँ ताले भी जाणनवा कौन सब ए रिक्वायरमेंट अच्छे एलिजिबल कंडीशन देख पार्टी मुझ तार नोटिफिकेशन टा ओपन कर रखी इटी ईसीएचएस पॉली क्लिनिक ब्रह्मपुर भवानीपाटना एंड कोरापुट तरफ आपंकर एम्प्लॉयमेंट नोटिस बाहर आप्लिकेसन इनवाइटेड फॉर फोर्थकमिंग वैकेंसी ऑफ कॉन्ट्रैक्चुअल एम्प्लॉयमेंट इन ईसीएचएस पॉली क्लिनिक ब्रह्मपुर एंड भवानीपाटना एंड कोरापुट यही तीन टा डिस्ट्रिक्ट रु आपंकर जगार बाहर ଏଥିରେ ଓ ଆଇ ସି ଇ ସି ଏଚ୍ ଏସ୍ ପଲିଟେକ୍ନିକ୍ ବ୍ରହ୍ମପୁର ଆଣ୍ଡ ଭବାନୀପାଟନାରୁ ଇଚ୍ ଗୋଟେ ଗୋଟେ ଭେକେନ୍ସି ବାହାରିଛି ପଲିକ୍ଲିନିକ୍ରୁ କ୍ୱାଲିଫିକେସନ୍ ଆପଣଙ୍କର ଏଥିରେ ଗ୍ରାଜୁଏଟ୍ ରଖାଯାଇଛି ୱାର୍କ ଏକ୍ସପିରିଏନ୍ସ ମିନିମମ୍ 5 ଇୟର୍ସ ୱାର୍କ ଏକ୍ସପିରିଏନ୍ସ ଇନ୍ ହେଲ୍ଥ କେୟାର ଇନ୍ଷ୍ଟିଚ୍ୟୁସନ୍ ଅର୍ ମ୍ୟାନେଜେରିଆଲ୍ ପୋଜିସନ୍ରେ ଆପଣ ଥିବାର ଅଛି ଯଦି ଅଛନ୍ତି ଆପଣ ଏଥିରେ ଆପ୍ଲାଏ କରିପାରିବେ ତାପରେ ଆପଣଙ୍କର ମେଡ଼ିକାଲ ଅଫିସର ଫର୍ ଇ ସି ଏଚ୍ ଏସ୍ ପଲିକ୍ଲିନିକ୍ ଭବାନୀପାଟନା ଆଣ୍ଡ କୋରାପୁଟ ତରଫରୁ ଆସିଛି ଭେକେନ୍ସି ଗୋଟେ ଅଛି ଇଚ୍ ପଲିକ୍ଲିନିକ୍ରେ କ୍ୱାଲିଫିକେସନ୍ ଏଥିରେ MBBS ଏକ୍ସପିରିଏନ୍ସ 3 ଇୟର୍ସ ଆଫ୍ଟର ଇଣ୍ଟର୍ନସିପ୍ ପ୍ରିଫରେବଲ୍ ଆଡିସନାଲ୍ କ୍ୱାଲିଫିକେସନ୍ ମେଡ଼ିକାଲ ସର୍ଜରୀ ଥିବା ଦରକାର ତାପରେ ଏଥିରେ ଡେଣ୍ଟାଲ ଅଫିସର ଫର୍ ଇ ସି ଏଚ୍ ଏସ୍ ପଲିକ୍ଲିନିକ୍ ବ୍ରହ୍ମପୁର ଭବାନୀପାଟନା ଆଣ୍ଡ କୋରାପୁଟ ତରଫ ଗୋଟେ ଭେକେନ୍ସି ଅଛି କ୍ୱାଲିଫିକେସନ୍ BDS ଏକ୍ସପିରିଏନ୍ସ 3 ଇୟର୍ସ ହୋଇଥିବା ଦରକାର ଲାବୋରେଟୋରୀ ଟେକ୍ନିସିଆନ୍ ଫର୍ ଇ ସି ଏଚ୍ ଏସ୍ ପଲିକ୍ଲିନିକ୍ ବ୍ରହ୍ମପୁର ଭବାନୀପାଟନା ଆଣ୍ଡ କୋରାପୁଟ ତରଫରୁ ଗୋଟେ ଇଚ୍ ପଲିକ୍ଲିନିକ୍ ତରଫରୁ ଗୋଟେ ଗୋଟେ ଭେକେନ୍ସି ଅଛି ଏଥିରେ BSc ଆପଣଙ୍କର କ୍ୱାଲିଫିକେସନ୍ ଥିବା ଦରକାର 10+2 ବି କରିଛନ୍ତି ତାହେଲେ ମଧ୍ୟ ଆପଣ ସାଇନ୍ସ ବ୍ୟାକ୍ଗ୍ରାଉଣ୍ଡ ଯଦି କରିଛନ୍ତି ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ ନର୍ସିଂ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ବ୍ରହ୍ମପୁର ଭବାନୀପାଟନା ଆଣ୍ଡ କୋରାପୁଟ ତରଫରୁ ଆପ୍ଲିକେସନ୍ ଇନଭାଇଟ୍ କରାଯାଇଛି ଗୋଟେ ଭେକେନ୍ସି ଇଚ୍ ପଲିକ୍ଲିନିକ୍ରେ ଅଛି ଏଥିରେ କ୍ୱାଲିଫିକେସନ୍ GNM ଡିପ୍ଲୋମା କରିଥିବା ଦରକାର ଫାର୍ମାସିଷ୍ଟ ଫର୍ ECHS ପଲିକ୍ଲିନିକ୍ ବ୍ରହ୍ମପୁରରେ ଗୋଟେ ଭେକେନ୍ସି ଅଛି ଏଥିରେ ବି ଫାର୍ମା ଫ୍ରମ୍ ଏ ରିକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍ ଅର୍ 10+2 ସାଇନ୍ସରେ ଆପଣ ଯଦି କରିଛନ୍ତି ଫିଜିକ୍ସ କେମିଷ୍ଟ୍ରିରେ ତାହେଲେ ମଧ୍ୟ ଆପଣ ଏଥିରେ ଏଲିଜିବଲ୍ ଅଛନ୍ତି ଆପ୍ଲାଏ କରିପାରିବେ ତାପରେ ଏଥିରେ ଆଉ ଗୋଟେ ପୋଷ୍ଟ ପାଇଁ ବାହାରିଛି ଡ୍ରାଇଭର ପାଇଁ ମଧ୍ୟ ଏଥିରେ ବାହାରିଛି ପୋଷ୍ଟ ଡ୍ରାଇଭର ପାଇଁ ମଧ୍ୟ ବେଶୀ ଆମର ଯେଉଁ ଭିୟର୍ସ ଅଛନ୍ତି ସେମାନେ ରିକ୍ୱେଷ୍ଟ କରିଥିଲେ କି ଡ୍ରାଇଭର ପାଇଁ ବି କିଛି ଭେକେନ୍ସି ଅପଲୋଡ଼ କରନ୍ତୁ ଯଦି ଡ୍ରାଇଭର ମାନେ କିଏ ଦେଖୁଛନ୍ତି କହିଲେ ତାଙ୍କ ପାଇଁ ଏଇଟା ସୁବର୍ଣ୍ଣ ସୁଯୋଗ ଗୋଟେ ଭେକେନ୍ସି ଅଛି 8th ପାସ୍ ଖାଲି ଆପଣଙ୍କୁ ମାଗିଛି 8th ପାସ୍ ଯଦି ପାସ୍ ହେଇଛନ୍ତି ଆପଣ ଏଥିରେ ଆପ୍ଲାଏ କରିପାରିବେ MT ଡ୍ରାଇଭର ଆର୍ମଡ୍ ଫୋର୍ସ ପୋଜେସ୍ ସିଭିଲ୍ ଇଞ୍ଜିନିୟରିଂ ଲାଇସେନ୍ସ 5 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର ଆପଣଙ୍କର ଯଦି 8th ପାସ୍ କରିଛନ୍ତି ତାହେଲେ ଆପଣ ଏଥିରେ ଆପଣଙ୍କ ପାଖରେ ଲାଇସେନ୍ସ ଯଦି ଅଛି ଆପଣ ଏଥିରେ ଆପ୍ଲାଏ କରିପାରିବେ ତାପରେ ଚୌକିଦାର ପାଇଁ ମଧ୍ୟ ଏଥିରେ ଇନଭାଇଟ୍ କରାଯାଇଛି ଭବାନୀପାଟନାରୁ ଏଇଟା ରହିବ ଭେକେନ୍ସି ଗୋଟେ ଭେକେନ୍ସି ଅଛି ଆପଣଙ୍କର ଏଥିରେ କ୍ୱାଲିଫିକେସନ୍ ମଧ୍ୟ 8th ପାସ୍ ଦରକାର 8th ପାସ୍ ଯଦି ଅଛନ୍ତି ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ ଫିମେଲ୍ ଆଟେଣ୍ଡାଣ୍ଟ ଫର୍ ECHS ପଲିକ୍ଲିନିକ୍ ବ୍ରହ୍ମପୁର ଆଣ୍ଡ କୋରାପୁଟରେ ଯେଉଁ ପଲିକ୍ଲିନିକ୍ରେ ଗୋଟେ ଗୋଟେ ଭେକେନ୍ସି ଅଛି ଏଥିରେ ଆପଣଙ୍କୁ ଲିଟେରାଲ 5 ଇୟର୍ସ ଏକ୍ସପିରିଏନ୍ସ ଏଥିରେ କହୁଛି ଆପଣଙ୍କୁ ଲିଟରେଟ୍ ଆପଣ ଜଣେ ଶିକ୍ଷିତ ହୋଇଥିବା ଦରକାର ଶିକ୍ଷିତ ମାନେ ଆପଣଙ୍କୁ କହିବା ଲେଖିବା ଆସୁଥିବା ଦରକାର ଶିକ୍ଷିତ ଏଥିରେ କିଛି କ୍ୱାଲିଫିକେସନ୍ କିଛି ଚାହିଁନି ଆପଣଙ୍କର ଯଦି ଏଥିରେ ମଧ୍ୟ ଆପଣ ଇଚ୍ଛୁକ ଅଛନ୍ତି ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିବେ ତାପରେ ସଫାଇବାଲା ମଧ୍ୟ ଏଥିରେ ଦରକାର ଇନଭାଇଟ୍ କରାଯାଇଛି ବ୍ରହ୍ମପୁର ଭବାନୀପାଟନା କୋରାପୁଟ ତରଫରୁ ଗୋଟେ ଗୋଟେ ଭେକେନ୍ସିସ୍ ଅଛି ଏଥିରେ ମଧ୍ୟ ଆପଣଙ୍କୁ ଖାଲି ପଢ଼ା ଲେଖା ଆସୁଥିବା ଦରକାର ଯାହା ବି ଆପଣ 5th ପାସ୍ 1 ପାସ୍ 1ରୁ 10 ଭିତରେ ଯାହା ବି ଆପଣ ଯଦି ପାସ୍ କରିଛନ୍ତି ସେଥିରେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ ଏଥିରେ କ'ଣ କ'ଣ ସବୁ ଲାଷ୍ଟ ଡେଟ୍ ଆପଣଙ୍କର ସବମିସନ୍ ରଖାଯାଇଛି 17 ଫେବୃଆରୀ 2020 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର ଚେକ୍ଅପ୍ ଆପ୍ଲିକେସନ୍ ଫର୍ମସ୍ ଡକ୍ୟୁମେଣ୍ଟ ସବୁ ଇଲିଜିବଲ୍ ଓ କ୍ୟାଣ୍ଡିଡେଟ୍ସ ଆପଣ ଚେକିଂ ହେବ 18-19 ଫେବୃଆରୀ 2020 10:30 ହେବ ବେସିକ୍ କମ୍ପ୍ୟୁଟର ଆଣ୍ଡ ଫଣ୍ଡାମେଣ୍ଟାଲ ଏକ୍ଜାମ୍ ଫର୍ ପାରାମେଡ଼ିକାଲ ନନ୍ ପାରାମେଡ଼ିକାଲ ପାଇଁ ହେବ ବେସିକ୍ କମ୍ପ୍ୟୁଟର ଆଣ୍ଡ ଫଣ୍ଡାମେଣ୍ଟାଲ ଏକ୍ଜାମ୍ ହେବ ଏଇଟା 21-22 ହେବ 2020 ଇଣ୍ଟରଭ୍ୟୁ ମଧ୍ୟ ହେବ 25-26 2020 10:30 ଷ୍ଟେସନ୍ ହେଡ଼କ୍ୱାର୍ଟର ଗୋପାଳପୁରରେ ହେବ ଫର୍ ଗାଇଡେନ୍ସ କଣ୍ଟାକ୍ଟ ଆପଣ ଯଦି କିଛି ଗାଇଡେନ୍ସ ଦରକାର ଅଛନ୍ତି କିଛି ହେଲ୍ପ ଦରକାର ଅଛି ତାହେଲେ ଏଠି ଆଡ୍ରେସ୍ ଦିଆଯାଇଛି ECHSL ଷ୍ଟେସନ୍ ହେଡ଼କ୍ୱାର୍ଟର ଗୋପାଳପୁର ଗୋଳାବନ୍ଧ ଡିଷ୍ଟ୍ରିକ୍ଟ ଗଞ୍ଜାମ 761052ରେ ଆପଣ କଣ୍ଟାକ୍ଟ କରିପାରିବେ ତାପରେ ଟେଲିଫୋନ୍ ନମ୍ବର 0680-23-433-01ରେ ମଧ୍ୟ ମୋବାଇଲ ନମ୍ବର ଦିଆଯାଇଛି 8249-63-5871ରେ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ ମେଲ୍ ଆଇ ଡି ମଧ୍ୟ ଦିଆଯାଇଛି ଗୋପାଳପୁର
ECHS ଷ୍ଟେସନ୍ ହେଡ଼୍କ୍ୱାର୍ଟର୍ ଜିମେଲ୍, ଏଥିରେ ଯାଇକି ଆପଣ କରିପାରିବେ। ଏଠି ପୁରା ଡିଟେଲ୍ସ ଅଛି, ଏଠିକି ମଧ୍ୟ ଆସିକି ଆପଣ ଫର୍ମସ୍ ଡାଉନଲୋଡ଼୍ କରିପାରିବେ। ଏଠି ଫର୍ମ ଦିଆହେଇଛି, ଆପ୍ଲିକେସନ୍ ଫର୍ମ, ଏଇ ଫର୍ମକୁ ଆପଣ ଡାଉନଲୋଡ଼୍ କରିକି ଏଥିରେ ଆପଣ ଏଇଟାକୁ ଡାଉନଲୋଡ଼୍ କରିକି ଫିଲ୍ଅପ୍ କରିକି ଆପଣ ପଠାଇ ପାରିବେ ଯଦି ଆପଣ ଇଚ୍ଛୁକ ଅଛନ୍ତି। ଏଥିରେ ବହୁତ ବଢ଼ିଆ ସୁଯୋଗ, ଯେଉଁମାନେ ଡ୍ରାଇଭର ଅଛନ୍ତି, ସଫାଇ କର୍ମଚାରୀରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ଏଥିରେ କିଛି ଏଜୁକେସନ୍ ନାହିଁ, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିକି ଆପଣ ଗୋଟେ ଜବ୍ ପାଇପାରିବେ। ଭିଡ଼ିଓଟା ଯଦି ଭଲ ଲାଗେ ଲାଇକ୍ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ସ ଜାଣିବା ପାଇଁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।